ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିସାରିଥିବେ, ଦିଦିମାନେ କାଲି ଗୋଟେ ବିଶାଳ ରାଲି କରିଥିଲେ। ନାମ ଦେଇଥିଲେ "ଚାଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା"। ହେଲେ ତାଙ୍କୁ ରାଜମହଲରୁ ଅଟକାଇ ଦିଆଗଲା ଏବଂ ସରକାରଙ୍କ ସହ ବିଚାର ବିମର୍ଶ ପାଇଁ ଲିଡରମାନଙ୍କୁ ନିଆଯାଇଥିଲା। ତେବେ ସେଠି ତାଙ୍କର ବିଚାର ବିମର୍ଶ ପରେ ଯେଉଁ କିଛିଟା ଆଉଟପୁଟ୍ ବାହାରିଲା ବୋଲି ଦିଦିମାନେ କହିଛନ୍ତି, ସେଟା ହେଲା ଯେଉଁ ଛଅ ଜଣ ଦିଦିମାନଙ୍କୁ ପୂର୍ବରୁ ବହିଷ୍କୃତ କରାଯାଇଥିଲା, ସେମାନଙ୍କ କେସ୍ଟା କୋର୍ଟରେ ଥିବାରୁ ତା ଉପରେ ବିଶେଷ ଆଲୋଚନା ହେଲାନି ଆଉ କୋର୍ଟର ଅର୍ଡ଼ର ଆସିଲା ପରେ ତା'ର ଆଲୋଚନା ହେବ ବୋଲି କୁହାଗଲା। ଦରମା ବଢ଼ିବା କଥା ଉପରେ ଯେଉଁ ଡିସ୍କସନ୍ ହେଲା, ସେଥିରେ ଫାଇନାନ୍ସ ଡିପାର୍ଟମେଣ୍ଟ ସହ କଥା ହେଇ ଆଗକୁ ବିଚାର କରିବେ ବୋଲି ସରକାରଙ୍କ ଲୋକ କହିଲେ। ଫେଜ୍ ୱାଇଜ୍ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବରେ ସ୍ଥାନାନ୍ତରିତ କରାହେବ। ମୃତ୍ୟୁକାଳୀନ ସହାୟତା ରାଶି ଆଗରୁ ଇନ୍ସୁରାନ୍ସ ହିସାବରେ ଯେଉଁଟା ମିଳୁଥିଲା, ତାକୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଆକାରରେ ଦେବେ ବୋଲି ସରକାରଙ୍କ ଲୋକ କହିଲେ। ରିଟାୟାରମେଣ୍ଟ ପରେ ପେନସନ୍ଟା ତ ଏବେ ସମ୍ଭବ ହେବନି। ଏବେକାର ପଲିସି ହିସାବରେ ପେନସନ୍ ସମ୍ଭବ ନୁହଁ, କିନ୍ତୁ ରିଟାୟାରମେଣ୍ଟ ପରେ ବେନିଫିଟ୍ଟା 40,000ରୁ ବଢ଼େଇ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଯେଉଁ ଦିଦିମାନେ ଗ୍ରାଜୁଏଟ୍, ତାଙ୍କୁ ପ୍ରମୋସନ୍ ଦେବା କଥାଟା ଉପରେ ସରକାରଙ୍କ ତରଫରୁ କୁହାଗଲା, ଯେଉଁ ସ୍ଥାନମାନଙ୍କରେ ଏସ୍ ଟି କ୍ୟାଣ୍ଡିଡେଟ୍ ନାହାନ୍ତି ବୋଲି ପ୍ରମୋସନ୍ଟା ହେଉନି, ସେଇ ସ୍ଥାନମାନଙ୍କରେ ଅନ୍ୟ ଦିଦିମାନଙ୍କୁ ପ୍ରମୋସନ୍ ଦିଆଯାଉ। ଆଜ୍ଞା, ଏସବୁରୁ ଗୋଟେ କଥା ସ୍ପଷ୍ଟ ଯେ ସରକାର ଲିଖିତ ପ୍ରତିଶ୍ରୁତି ଦେଲେ ସତ, କିନ୍ତୁ ଦିଦିମାନଙ୍କ କେଉଁ ମେଜର ଦାବିଟା ପୁରାପୁରି ଭାବେ ପୂରଣ କରିନାହାନ୍ତି। ହଁ, କିଛିଟା ମାଇନର ଦାବିକୁ ବୁଲେଇ ବାଙ୍କେଇ ମାନିଛନ୍ତି। ଆହୁରି ମଧ୍ୟ ସରକାର ଦିଦିମାନଙ୍କୁ ଫେବୃଆରୀ 15 ଯାଏ ଟାଇମ୍ ମାଗିଛନ୍ତି। ତେଣୁ ଦିଦିମାନେ ଫେବୃଆରୀ 15 ଯାଏ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ହେଲେ ଦିଦିମାନେ କହିଛନ୍ତି, ଯଦି ସରକାର ତାଙ୍କ ଦାବି ଉପରେ ଫେବୃଆରୀ 15 ପର୍ଯ୍ୟନ୍ତ କୌଣସି ବିଚାର ନ କରିବେ, ତାହେଲେ ତାଙ୍କ ଆନ୍ଦୋଳନ ପୁଣି ଆରମ୍ଭ ହେବ। ମାତ୍ର ଆସନ୍ତା ଜାନୁଆରୀ 9 ତାରିଖରୁ ଦିଦିମାନେ କାମରେ ଯୋଗ ଦେବେ ବୋଲି ସରକାରକୁ ସ୍ୱୀକୃତି ଦେଇଛନ୍ତି। ଏସବୁ ତ ଠିକ୍, ହେଲେ ଯାହା ଯେମିତି କହିଛନ୍ତି ସେମିତି ହେବ କି? ଭିତର କଥାଟା ବି ଏତେ ସହଜ ହେଇଥିବ କି? ଯେଉଁ ଦିଦିମାନଙ୍କୁ ଷ୍ଟ୍ରାଇକ୍ରେ ଥିଲାବେଳେ ଧମକ ମିଳୁଥିଲା, ସେମାନଙ୍କୁ ଏବେ ତାଙ୍କ ଉପର ଅଫିସରମାନେ ଉଠେଇ ବସେଇ ଦେବେ କି? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ଆମମାନଙ୍କ ମନରେ ବି ଅଛି ଆଉ ଦିଦିମାନଙ୍କ ମନରେ ମଧ୍ୟ ଥିବ। ତେଣୁ ଯାହା ହେବା କଥା ତ ହେବ, ହେଲେ ପଜିଟିଭଟା ଭାବିବା ଆଉ ଆଶା କରିବା ଦିଦିମାନଙ୍କ ଏ ଅର୍ଦ୍ଧ ବିଜୟଟା ପୂର୍ଣ୍ଣ ବିଜୟରେ ପରିଣତ ହଉ, ଦିଦିମାନଙ୍କୁ ମିଳିଥିବା ପ୍ରତିଶ୍ରୁତି ମିଛ ନ ହଉ। ତେବେ ଆଗକୁ ଯାହା ହେବ, ମଝି ମଝିରେ ନିଶ୍ଚୟ ଜଣାଇବୁ ଏବଂ ଆଗକୁ ଆମ ଚ୍ୟାନେଲରେ ଆମ ଲାଇଫ୍, ଲାଇଫଷ୍ଟାଇଲ୍, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଉପରେ ଭଲ ଭଲ ଭିଡ଼ିଓ ସହିତ society related different informative video ମଧ୍ୟ ଆସିବ। ତେଣୁ ଏବେ ଯାଏ ଯେମିତି ସପୋର୍ଟ କରି ଆସିଛନ୍ତି ଆମକୁ, ସେମିତି ଆଗକୁ ମଧ୍ୟ ସପୋର୍ଟ କରିବେ ବୋଲି ଆମର ଅନୁରୋଧ। ଆଜିର ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଜ୍ଞା ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା ଆଜ୍ଞା, କାଲି ଆମେ ଦିଦିମାନଙ୍କ ରାଲିଟାକୁ ଲାଇଭ୍ ଷ୍ଟ୍ରିମିଂ କରାଇବାକୁ ଚେଷ୍ଟା କରିଥିଲୁ, ହେଲେ ଭିଡ଼ିଓ କ୍ୱାଲିଟି କି ଅଡ଼ିଓ କ୍ୱାଲିଟି କେଉଁଟା ବି ଭଲ ହେଲାନି। ତେଣୁକରି ଆମେମାନେ ବହୁତ ଦୁଃଖିତ। ହେଲେ ଯେହେତୁ ଏଇଟା ଆମ ଫାର୍ଷ୍ଟ ଲାଇଭ୍ ଥିଲା ଏବଂ ଆମକୁ ଏହା ଉପରେ ବିଶେଷ ନଲେଜ୍ ନଥିଲା କି ଆମର ଜରୁରୀ ଇକ୍ୱିପମେଣ୍ଟ ମଧ୍ୟ ନଥିଲା, ତେଣୁ ଆମେ ଏତେ ଭଲକି ଏହାକୁ କରିପାରିଲୁନି। ସେଥିପାଇଁ ଆଜ୍ଞା, ଆପଣମାନେ ଆମମାନଙ୍କ ଉପରୁ ବିଶ୍ୱାସ ହରାଇବେନି। ଆମେ ଆଗକୁ ନିଶ୍ଚୟ ଭଲ ଭଲ କଣ୍ଟେଣ୍ଟ ଏବଂ ଲାଇଭ୍ କରିକି ଆପଣମାନଙ୍କୁ ଦେବୁ। ଧନ୍ୟବାଦ।